ଓଡ଼ିଶା। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିନେବା ଦେଶ ବିଦେଶ ତଥା ଆମ ରାଜ୍ୟର ସମସ୍ତ ଖବର। ଆୟକର ଆୟୁକ୍ତଙ୍କ ଠିକଣା ଉପରେ ଇଡି ଚଢ଼ଉ। ନୂଆଦିଲ୍ଲୀ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଶନିବାର ଭାରତୀୟ ରାଜସ୍ୱ ସେବା ଅଧିକାରୀ ତଥା ଆୟକର ଆୟୁକ୍ତ ନୀରଜ ସିଂଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ଉ କରିଛି। ଏକ ବେଆଇନ ଅର୍ଥ କାରବାର ମାମଲାରେ ଶ୍ରୀ ସିଂଙ୍କ ଠିକଣା ଉପରେ ଚଢ଼ଉ ହୋଇଥିବା ସୂଚନା ମିଳିଛି। ଅମିତ ଶାହଙ୍କ ଏକ ଦେଶ ଏକ ଭାଷା ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ନୂଆଦିଲ୍ଲୀ, ହିନ୍ଦୀ ଦିବସ ଅବସରରେ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏକ ଦେଶ ଏକ ଭାଷା ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଛି। ଶାହ ବିଶ୍ୱରେ ଭାରତର ପରିଚୟ ସୃଷ୍ଟି କରିବା ପାଇଁ ଭାଷା ରୂପରେ ହିନ୍ଦୀର ବ୍ୟବହାର କରିବା ପାଇଁ କହିଥିଲେ। ଏହାକୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ତୀବ୍ର ବିରୋଧ କରାଯାଇଛି। ଓସାମା ବିନ୍ ଲାଡେନ ପୁଅ ହମଜା ନିହତ, ଜଣାଇଲେ ଟ୍ରମ୍ପ। ୱାଶିଂଟନ, ଆତଙ୍କବାଦୀ ସଂଗଠନ ଅଲକାଏଦାର ପୂର୍ବତନ ମୁଖ୍ୟ ଓସାମା ବିନ୍ ଲାଡେନର ପୁଅ ତଥା ଅଲକାଏଦାର ନୂତନ ଉତ୍ତରାଧିକାରୀ ହମଜା ବିନ୍ ଲାଡେନ ନିହତ ହୋଇଛି। ଏହି ଖବର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ହମଜା ବିନ୍ ଲାଡେନଙ୍କ ମୃତ୍ୟୁ ଖବର ପୂର୍ବରୁ ମଧ୍ୟ ଆସିଥିଲା। ଗତ ମାସରେ ଗଣମାଧ୍ୟମ ରିପୋର୍ଟରେ ହମଜା ନିହତ ହୋଇଥିବା ଦାବି କରାଯାଇଥିଲା। ମାତ୍ର ଏଥର ଡୋନାଲ୍ଡ ଟ୍ରମ୍ପ ଏହା ଜଣାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆମେରିକା ହମଜାର ଠିକଣା ଜଣାଇବା ଲୋକଙ୍କୁ 10 ଲକ୍ଷ ଡଲାର ପୁରସ୍କାର ଦେବାକୁ ଘୋଷଣା କରିଥିଲା। ସେତେବେଳେ ଆମେରିକା ପକ୍ଷରୁ କୁହାଯାଇଥିଲା ଯେ, ନିଜ ପିତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ହମଜା ଏକ ବଡ଼ ଧରଣର ଯୋଜନା କରୁଛି। ତେଣୁ ତାକୁ ଧରିବା ପାଇଁ ଏତେ ଅର୍ଥର ପୁରସ୍କାର ଘୋଷଣା କରାଯାଇଛି। ସେପଟେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନଏସସି ହମଜା ବିନ୍ ଲାଡେନର ନାମ ନିଷେଧ ଘୋଷିତ ତାଲିକାରେ ପକାଇଥିଲା। ଏହାପରେ ସାଉଦି ଆରବ ହମଜାର ନାଗରିକତାକୁ ରଦ୍ଦ କରିଦେଇଥିଲା। ଟ୍ରମ୍ପ ହମଜା ନିହତ ହୋଇଥିବାର ଖବର ଦେଇଥିଲେ ମଧ୍ୟ କେଉଁଠାରେ, କେବେ ଓ କେମିତି ତାର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ କରିନାହାନ୍ତି। ବିଜେପିରେ ଯୋଗଦେଲେ ଏନସିପି ନେତା ଉଦୟନ ରାଜେ। ନୂଆଦିଲ୍ଲୀ, ବରିଷ୍ଠ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ନେତା ଉଦୟନ ରାଜେ ଭୋସଲେ ଦଳ ଏବଂ ଲୋକସଭା ସଦସ୍ୟତାରୁ ଇସ୍ତଫା ଦେଇ ଶନିବାର ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଉଦୟନ ରାଜେ ଶନିବାର ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏହାପରେ ସେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆଦିଲ୍ଲୀ, ମାନ୍ଦାବସ୍ଥା ଦେଇ ଗତି କରୁଥିବା ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ସରକାର କଣ ପଦକ୍ଷେପ ନେଇଛନ୍ତି ଓ ନେଉଛନ୍ତି ସେନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଠାରେ ନିର୍ମଳାଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ଥିଲେ। ଏହି ଅବସରରେ ନିର୍ମଳା କହିଛନ୍ତି ଯେ, ବ୍ୟାଙ୍କିଙ୍ଗ ସଂସ୍କାର ପାଇଁ ପଦକ୍ଷେପର ପ୍ରଭାବ ଦେଖାଯାଉଛି। ରିଅଲ ଇଷ୍ଟେଟ କ୍ଷେତ୍ରରେ ସଂସ୍କାର ପାଇଁ ପଦକ୍ଷେପ ନିଆଯିବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି। ରପ୍ତାନୀ ବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଶିଳ୍ପ ଉତ୍ପାଦନ ବୃଦ୍ଧିର ସ୍ପଷ୍ଟ ସଙ୍କେତ ମିଳୁଛି। ବିଦେଶୀ ପୁଞ୍ଜିନିବେଶରେ ବୃଦ୍ଧି ପରିଲକ୍ଷିତ ହେଉଛି। ପ୍ରମୁଖ ଶିଳ୍ପ କ୍ଷେତ୍ରରେ ବିକାଶ ଦେଖିବାକୁ ମିଳୁଛି। ମୁଦ୍ରାସ୍ଫୀତି 4% ତଳେ ରହିବା ଅର୍ଥନୀତି ପାଇଁ ଶୁଭ ସଙ୍କେତ। ବିଦେଶୀ ପାଣ୍ଠି ସ୍ୱାଭାବିକ ସ୍ଥିତିରେ ରହିଛି। ବ୍ୟାଙ୍କଗୁଡ଼ିକ ସୁଧହାର କମ କରିଛନ୍ତି। ଆସନ୍ତା 19ରେ ପିଏସୟୁ ବ୍ୟାଙ୍କ ମୁଖ୍ୟଙ୍କ ସହ ଅର୍ଥମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଘର କିଣିବା ଏବଂ ଟିକସ ସଂଶୋଧନ କରାଯିବ। ଭାରତୀୟ କମ୍ପାନୀ ରଚିଲା ଇତିହାସ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କଲା ସ୍ନାଇପର ରାଇଫଲ। ନୂଆଦିଲ୍ଲୀ, ସ୍ୱଦେଶୀ ଜ୍ଞାନକୌଶଳରେ ଦୁଇଟି ସ୍ନାଇପର ରାଇଫଲ ନିର୍ମାଣ କରି ଏକ ଭାରତୀୟ କମ୍ପାନୀ ଇତିହାସ ରଚିଛି। ଏବେ ଏହାର ପ୍ରୋଟୋଟାଇପ ଉପଲବ୍ଧ ରହିଛି। ଏହି ବନ୍ଧୁକକୁ ଭାରତରେ ଏସଏସଏସ ଡିଫେନ୍ସ କମ୍ପାନୀ ନିର୍ମାଣ କରିଛି। କମ୍ପାନୀର ବେଙ୍ଗାଲୁରୁଠାରୁ 28 କିଲୋମିଟର ଦୂର ଜିଗାନିଠାରେ ସ୍ଥିତ ନିଜ ବନ୍ଧୁକ କାରଖାନାରୁ ଏହି ଦୁଇ ବନ୍ଧୁକ ନିର୍ମାଣ କରିଛି। ଏହି ଦୁଇ ସ୍ନାଇପର ରାଇଫଲ ନାମ ହେଉଛି ୱାଇପର ଏବଂ ସାବେର। ୱାଇପରରେ 308 ବାଇ 7.62 ଏମଏମ ଗୁଳି ଏବଂ ସାବେରରେ .338ର ଗୁଳି ବ୍ୟବହାର ହେଉଛି। ୱାଇପର ମାରକ କ୍ଷମତା 1000 ମିଟର ଏବଂ ସାବେର ମାରକ କ୍ଷମତା 1500 ମିଟର ରହିଛି। କମ୍ପାନୀ ନିର୍ଦ୍ଦେଶକ ସତୀଶ କହିଛନ୍ତି ଯେ, ନବନିର୍ମିତ ଦୁଇ ସ୍ନାଇପର ରାଇଫଲକୁ ସେନାକୁ ଦିଆଯାଇଥିଲା। ସେନା ଓ ସରକାରୀ ଏଜେନ୍ସିଗୁଡ଼ିକ ଏହି ଦୁଇ ରାଇଫଲକୁ ପ୍ରଶଂସା କରିଛନ୍ତି। ସଞ୍ଜୟ ଜୟସୱାଲ ବିହାର, ସତୀଶ ପୁନିଆ ହେଲେ ରାଜସ୍ଥାନର ବିଜେପି ଅଧ୍ୟକ୍ଷ। ନୂଆଦିଲ୍ଲୀ, ବିଜେପି ଶନିବାର ଦୁଇ ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତି କରିଛି। ଏହି କ୍ରମରେ ସଞ୍ଜୟ ଜୟସୱାଲଙ୍କୁ ବିହାର ବିଜେପି ଏବଂ ସତୀଶ ପୁନିଆଙ୍କୁ ରାଜସ୍ଥାନ ବିଜେପି ଅଧ୍ୟକ୍ଷ କାର୍ଯ୍ୟଭାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଜୁନ୍ 25ରେ ରାଜସ୍ଥାନ ବିଜେପି ଅଧ୍ୟକ୍ଷ ମଦନଲାଲ ସୈନୀଙ୍କ ପରଲୋକ ଘଟିଥିଲା। ସେବେଠାରୁ ଏହି ପଦ ଖାଲି ପଡ଼ିଥିଲା। ଏବେ ସତୀଶ ପୁନିଆଙ୍କୁ ରାଜସ୍ଥାନ ବିଜେପିର ଦାୟିତ୍ୱ ଦିଆଯାଇଛି। ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତି ନେଇ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଶନିବାର ବିଜ୍ଞପ୍ତି ଜାରି କରାଯାଇଛି। ସତୀଶ ପୁନିଆ ରାଜସ୍ଥାନ ଆମେର ବିଧାୟକ ଥିବାବେଳେ ଡକ୍ଟର ସଞ୍ଜୟ ଜୟସୱାଲ ବିହାର ଦାରେମଦାର ଚମ୍ପାରଣରୁ ସାଂସଦ ଅଛନ୍ତି। ଶାହଙ୍କୁ ଜବାବ ଦେଲେ ଓୱେସୀ, କହିଲେ ହିନ୍ଦୀ ପ୍ରତି ଭାରତୀୟଙ୍କ ମାତୃଭାଷା ନୁହେଁ। ନୂଆଦିଲ୍ଲୀ, ଶନିବାର ହିନ୍ଦୀ ଦିବସରେ ଭାଷାକୁ ନେଇ ରାଜନୈତିକ ମତଭେଦ ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ମନ୍ତବ୍ୟ 'ଗୋଟିଏ ଦେଶ, ଗୋଟିଏ ଭାଷା'କୁ ନେଇ ବିବାଦ ସୃଷ୍ଟି ହୋଇଛି। ଡିଏମକେ ଏହାକୁ କଡ଼ା ସମାଲୋଚନା କରିଥିବା ବେଳେ ଏଆଇଏମଆଇଏମ ମୁଖ୍ୟ ଆସାଉଦ୍ଦିନ ଓୱେସୀ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ସେ ଟ୍ୱିଟ କରି କହିଛନ୍ତି, ହିନ୍ଦୀ, ହିନ୍ଦୁ ଏବଂ ହିନ୍ଦୁତ୍ୱଠାରୁ ଭାରତ ହେଉଛି ବହୁତ ବଡ଼। ହିନ୍ଦୀ ପ୍ରତି ଭାରତୀୟଙ୍କ ମାତୃଭାଷା ନୁହେଁ। ଦେଶର ବିଭିନ୍ନ ଅଞ୍ଚଳରେ ରହିଥିବା ମାତୃଭାଷାର ବିବିଧତା ଏବଂ ସୌନ୍ଦର୍ଯ୍ୟକୁ ଆପଣ ପ୍ରଶଂସା କରିପାରିବେ କି? ଭାରତୀୟ ସମ୍ବିଧାନର ଧାରା 29 ପ୍ରତି ଭାରତୀୟଙ୍କୁ ପୃଥକ ଭାଷା, ଲିପି ଏବଂ ସଂସ୍କୃତିର ଅଧିକାର ଦେଇଛି ବୋଲି ଓୱେସୀ ଟ୍ୱିଟ କରିଛନ୍ତି। ଏଣିକି କୁକୁର ପାଇଁ ଲାଇସେନ୍ସ, ବାହାରେ ମଳତ୍ୟାଗ କଲେ ଜରିମାନା 500। ନୂଆଦିଲ୍ଲୀ, ଦୁଇ ଚକିଆ ଓ ଚାରି ଚକିଆ ଯାନର ଲାଇସେନ୍ସ ପାଇଁ ଆରଟିଓ କାର୍ଯ୍ୟାଳୟରେ ଚାଳକଙ୍କ ଲମ୍ବାଧାଡ଼ି ଲାଗିଥିବା ବେଳେ ଏଣିକି ଗୃହପାଳିତ ପଶୁ ପାଇଁ ମଧ୍ୟ ନଗର ନିଗମ କାର୍ଯ୍ୟାଳୟରେ ଚକର ଲଗାଇବାକୁ ପଡ଼ିବ। ଗୃହପାଳିତ ପଶୁଙ୍କ ମଧ୍ୟରେ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। ଅନେକ ଲୋକ କୁକୁର ରଖିବାକୁ ଅଧିକ ପସନ୍ଦ କରିଥାନ୍ତି। ପୂର୍ବରୁ ଲୋକେ ବିନା ଲାଇସେନ୍ସରେ ଘରେ ପୋଷା କୁକୁର ରଖୁଥିବା ବେଳେ ଏଣିକି ତାହା ହୋଇପାରିବ ନାହିଁ। ଅର୍ଥାତ୍ ପୋଷା କୁକୁର ପାଇଁ ଲାଇସେନ୍ସ ନେବାକୁ ପଡ଼ିବ। ଦିଲ୍ଲୀ ସୀମାବର୍ତ୍ତୀ ଉତ୍ତରପ୍ରଦେଶର ଗାଜିଆବାଦରେ ଏହି ନିୟମ ଲାଗୁ ହୋଇଛି। ସ୍ଥାନୀୟ ଲୋକେ ଘରେ ପୋଷା କୁକୁର ପାଳିବା ପାଇଁ ଲାଇସେନ୍ସ ନେବେ। ଏଥିପାଇଁ ସେମାନଙ୍କୁ ନଗର ନିଗମ କାର୍ଯ୍ୟାଳୟରେ 5000 ଟଙ୍କା ଜମା ରଖିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଲାଇସେନ୍ସ ପାଇଲା ପରେ ଯଦି ପୋଷା କୁକୁର କୌଣସି ପାର୍କ ବା ସଡ଼କରେ ମଳତ୍ୟାଗ କରେ, ତେବେ ସେଥିପାଇଁ ମାଲିକଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନଲାଇନ ଠକେଇର ଶିକାର ହେଲେ ଯୁବକ, ହରାଇଲେ 4800 ଟଙ୍କା। କଟକ, ବର୍ତ୍ତମାନ ଲୋକେ ଅନଲାଇନ ଦେଣନେଣ ଓ ବିକ୍ରି ଉପରେ ଅଧିକ ନିର୍ଭର କରୁଥିବା ବେଳେ ଅନଲାଇନ ଠକେଇ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକର ଜଣେ ଯୁବକ ଅନଲାଇନ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମୋବିକ୍ୱିକ୍ ଆପ୍ ମାଧ୍ୟମରେ ଜଣେ ଦୁର୍ବୃତ୍ତ ତାଙ୍କଠାରୁ 4800 ଟଙ୍କା ଲୁଟି ନେଇଛନ୍ତି। ଏନେଇ ଯୁବକ ଜଣକ କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲ ତଳକୁ ଖସିଲା କାର, ଦୁଇ ବର୍ଷର ଶିଶୁକନ୍ୟା ମୃତ। ବାହାନଗା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଓଳିଆପାଟଣା ଛକ ନିକଟରେ ଥିବା ପୋଲ ତଳକୁ ଶନିବାର ଏକ କାର ଖସି ପଡ଼ିବାରୁ ଏକ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଦୁଇ ବନ୍ଧୁ ପରିବାର ବାଲେଶ୍ୱର ଅଭିମୁଖେ ଭର୍ଣ୍ଣା କାରରେ ଯାଉଥିବା ବେଳେ ଗାଡ଼ି ଆଗକୁ ହଠାତ୍ ଏକ ଗାଈ ଚାଲି ଆସିଥିଲା। ଯାହାଫଳରେ ଭାରସାମ୍ୟ ହରାଇ କାରଟି ପୋଲ ତଳକୁ ଖସି ପଡ଼ିଥିଲା। ଖସିଥିବା ଗାଡ଼ିରେ 2 ବର୍ଷର ଶିଶୁକନ୍ୟା ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆହତ ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁପୁତ୍ର ଥିବାବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରୁ ଗାଡ଼ି ଉଦ୍ଧାର କରି ତଦନ୍ତ ଜାରି ରଖିଛି। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରର ଇ-ନିଲାମି ଆରମ୍ଭ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ସମ୍ମାନଜନକ ଓ ସ୍ମରଣୀୟ ଉପହାରକୁ ଆଜିଠାରୁ ପ୍ରଦର୍ଶନୀ ଓ ଇ-ନିଲାମି ଜରିଆରେ ବିକ୍ରି ଆରମ୍ଭ ହୋଇଛି। ଏହି ନିଲାମି ଅର୍ଥକୁ ଗଙ୍ଗା ପୁନରୁଦ୍ଧାର ପାଇଁ ଖର୍ଚ୍ଚ କରାଯିବ। www.pmmementos.gov.in portal ଜରିଆରେ ନିଲାମି ପ୍ରକ୍ରିୟା ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାରଗୁଡ଼ିକର ଦ୍ୱିତୀୟ ଇ-ନିଲାମି। ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମୋଟ 2772ଟି ଉପହାର ମିଳିଛି। ଏହି ଉପହାରଗୁଡ଼ିକ ମଧ୍ୟରେ ତୈଳଚିତ୍ର, ସ୍ମାରକୀ ଓ ପାରମ୍ପରିକ ବାଦ୍ୟଯନ୍ତ୍ର ଆଦି ରହିଛି। ବିଭିନ୍ନ ସଂଗଠନ ଓ ମୁଖ୍ୟମନ୍ତ୍ରୀମାନେ ଦେଇଥିବା ଏହି ଉପହାରଗୁଡ଼ିକ ନ୍ୟାସନାଲ ଇନଫର୍ମାଟିକ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅନଲାଇନ ପୋର୍ଟାଲ ଜରିଆରେ ଆଜିଠାରୁ ନିଲାମ ମାଧ୍ୟମରେ ବିକ୍ରି ହେବ। ବର୍ତ୍ତମାନ ଏହି ଉପହାରଗୁଡ଼ିକ ନୂଆଦିଲ୍ଲୀର ରାଷ୍ଟ୍ରୀୟ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ରଖାଯାଇଛି। ଶ୍ରୀ ପଟେଲ କହିଛନ୍ତି, ପ୍ରତି ଉପହାରଗୁଡ଼ିକର ମୂଳ ମୂଲ୍ୟ 200 ଟଙ୍କାରୁ 2.5 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି। ଗତ ଜାନୁଆରୀ ମାସରେ ପ୍ରଥମ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀଙ୍କର 1800 ଉପହାରଗୁଡ଼ିକ ନିଲାମ କରାଯାଇଥିଲା। ଏତିକି ଖବର ସହିତ ମୁଁ ନ୍ୟୁଜ୍ ଓଡ଼ିଶାକୁ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।